ୱେଲକମ୍ ଟୁ ଆଦିତ୍ୟ ଏକାଡେମୀ। ତ ଆଜି ଆମେ ଯେଉଁ ଟପିକ ଉପରେ ଡିସ୍କସନ୍ କରିବା, ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ ଫର ୟୋର ଏକ୍ଜାମ 2024। ତ ଆଜି ଆମେ ଡିସ୍କସନ୍ କରିବା ପ୍ରିଲିମ୍ର ସିଲାବସ୍କୁ ନେଇ। ମନେ ରଖ ପିଲେ, ଯଦି ପ୍ରିଲିମ୍ର ସିଲାବସ୍ ଆଉ ମେନ୍ର ସିଲାବସ୍କୁ ଆମେ କମ୍ପେୟାର କରିବା, କିଛି ଡିଫରେଣ୍ଟ ନାହିଁ। ପ୍ରିଲିମ୍ରେ ଯେଉଁ ଯେଉଁ ଟପିକ ଅଛି, ମେନ୍ରେ ସେଇ ସେଇ ଟପିକ ଅଛି। ଡିଫରେଣ୍ଟ ଏତିକି, ପ୍ରିଲିମ୍ରେ ତୁମକୁ ଏମ୍ସିକ୍ୟୁ ବେସିସ୍ରେ ପଢ଼ିବାକୁ ପଡ଼େ, ମେନ୍ରେ ତୁମକୁ ଡେସ୍କ୍ରିପ୍ଟିଭ ଆକାରରେ ପଢ଼ିବାକୁ ପଡ଼େ। ତ ଆଗ ଆଜି ଆମେ ପ୍ରିଲିମ୍ରୁ ଡିଟେଲ ସିଲାବସ୍ ବୁଝିବା, ଆଉ ଗୋଟେ ଭିଡ଼ିଓ ଆଣିବି ଯେ ଯେଉଁଥିରେ ମୁଁ ମେନ୍ର ସିଲାବସ୍କୁ ବୁଝେଇବି, ବୋଥ୍ ଓଡ଼ିଆ ଆଉ ଇଂଲିଶରେ ତାକୁ ବତେଇବି ଯେ ତୁମମାନଙ୍କର ସିଲାବସ୍ କ'ଣ ଅଛି। କାହିଁକି ନା ଯଦି ଆମେ ସିଲାବସ୍କୁ ଠିକ୍ସେ ନ ବୁଝିଛେ, ଫିର୍ ବି ଆମେ ଚାହିଁଲେ ବି କିଛି ଜିନିଷ କରିପାରିବା ନାହିଁ। ଓକେ, ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଓପିଏସ୍ସି ଓଏସ୍ର ପ୍ରିଲିମ୍ 2024 ପାଇଁ। ମନେ ରଖ ପିଲେ, ତୁମ ପ୍ରିଲିମ୍ ଦୁଇଟି ପେପର ଥାଏ, ଗୋଟେ ଥାଏ ପେପର ୱାନ୍, ଗୋଟେ ଥାଏ ପେପର ଟୁ। ଗୋଟେ ଥାଏ ପେପର ୱାନ୍ ଆଉ ଗୋଟେ ଥାଏ ପେପର ଟୁ। ତୁମମାନଙ୍କର ଯୋଉ ପେପର ୱାନ୍ ଥାଏ ଆଉ ପେପର ଟୁ ଥାଏ, ପେପର ୱାନ୍ଟା ତୁମର ଥାଏ ଜିଏସ୍। ଜିଏସ୍ ମାନେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଏସବୁ ଟପିକ। ପେପର ଟୁଟା ତୁମମାନଙ୍କର କ'ଣ ଥାଏ ନା, ପେପର ଟୁଟା ଥାଏ ଯାହାକୁ ଆମେ କହିଥାଉ କ'ଣ, ସିସାଟ ପେପର, ଯେଉଁଟାକି ମ୍ୟାଥ, ରିଜନିଂ, ଇଂଲିଶକୁ ନେଇକି ତିଆରି ଥାଏ। ଯେଉଁଟା ପେପର ୱାନ୍ ଥାଏ ପିଲେ, ପେପର ୱାନ୍ ଆଉ ଟୁ ଭିତରେ ଏତିକି ତଫାତ, ପେପର ଟୁଟା ହେଉଛି କ୍ୱାଲିଫାଇଂ ନେଚର। କ୍ୱାଲିଫାଇଂ ମାନେ ତୁମକୁ ଏଠି 33% ରଖିବାକୁ ପଡ଼ିବ। ତାହେଲେ କ'ଣ ହବ ନା, ପେପର ୱାନ୍ରେ 100ଟା କୋଶ୍ଚିନ୍କୁ 200 ମାର୍କ, କିନ୍ତୁ ପେପର ଟୁରେ 80ଟା କୋଶ୍ଚିନ୍କୁ 200 ମାର୍କ। ତାହେଲେ 200 ମାର�କର 33%, ମାନେ 66 ମାର୍କ ତମକୁ ରଖିବାକୁ ପଡିବ। ଯଦି 66 ମାର୍କ ତମର ଅଛି, ନୋ ଡାଉଟ୍ ତମେ କ୍ୱାଲିଫାଏ। 66 ରଖିବା ଯେତିକି ମାନେ ଯାହା, 100 ଉପରେ ରଖିଲେ ମଧ୍ୟ ସେୟା। ତ ଏଇଟା କେବଳ କ୍ୱାଲିଫାଇଂ, କିନ୍ତୁ ତୁମକୁ ମେନ୍ ଏକ୍ସାମକୁ ଯିବା ପାଇଁ ହେଲେ ତ ତୁମକୁ ପ୍ରିଲିମ୍ରେ କ୍ଲିୟର ହେବାକୁ ପଡିବ। ତ ଆଜି ପର୍ଯ୍ୟନ୍ତ ଯେତିକି ଦେଖାଯାଇଛି, ତ ମ୍ୟାକ୍ସିମମ୍ 110 ଭିତରେ କଟ୍ ଅଫ୍ ଥାଏ। ଆଜିକାଲି ଦିନ ଦିନ କମି ଆସୁଛି, ପଛେ ବଢ଼ିବାର ଚାନ୍ସ ନାହିଁ, କ'ଣ ନା କଟ୍ ଅଫ୍। ତ ମୋର କହିବା କଥା ହଉଛି, ପ୍ରିଲିମ୍ରେ ଆମେ ଯେଉଁ ଡିସ୍କସନ୍ କରିବା, ସେ ଏଇ କଥା କହିଲା, 200 ମାର୍କ ପ୍ରତ୍ୟେକ ପେପର, ଆଉ ପେପର ଟୁଟା ହଉଛି କ୍ୱାଲିଫାଇ, ଯେଉଁଟାକି 33%। ତ ବର୍ତ୍ତମାନ ଆମେ ସିଲାବସ୍କୁ ଡିସ୍କସନ୍ କରିବା, ତ ପେପର ୱାନ୍ର ସିଲାବସ୍ ଆଜି ଡିସ୍କସନ୍ କରିବା, ପେପର ୱାନ୍ର ସିଲାବସ୍। ତ ସିଲାବସ୍କୁ ଡିସ୍କସନ୍ କରିବା ପୂର୍ବରୁ ମୁଁ ତାହା, ଏ ଯୋଉ ସିଲାବସ୍ଟା, ମୁଁ ତୁମମାନଙ୍କୁ ଆଦିତ୍ୟ ଏକାଡେମୀର ଆପ୍ଲିକେସନ୍ ଡାଉନଲୋଡ଼ କରିବ, ଆଦିତ୍ୟ ଏକାଡେମୀ ଆପ୍ଲିକେସନ୍ ଗୁଗଲ୍ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିବ। ସେଥିରେ PDF ତୁମକୁ ମୁଁ ଦେଇଦେଇଛି, ଯେଉଁଟାକି ଫ୍ରିରେ ଆଭେଲେବୁଲ୍ ଅଛି, ତୁମେ ସେଉଠୁ PDFକୁ ଡାଉନଲୋଡ଼ କରିପାରିବ। ଆଦିତ୍ୟ ଏକାଡେମୀ ଆପ୍ଲିକେସନ୍ ଡାଉନଲୋଡ଼ କର, ଏ PDFକୁ ତୁମେ ଡାଉନଲୋଡ଼ କରିପାରିବ, ଯେଉଁଟାକି ଓଏସ୍ର ପ୍ରିଲିମ୍ ସିଲାବସ୍। ମନେ ରଖିଲେ, ପେପର ୱାନ୍ରେ ଆମେ କ'ଣ ରଖାଯାଇଛି, ପ୍ରଥମେ ରହିଲା କି ସେ କରେଣ୍ଟ ଇଭେଣ୍ଟ ଅଫ୍ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍, ମାନେ ଯୋଉଟାକି ଆମର କରେଣ୍ଟ ଇଭେଣ୍ଟ ଘଟୁଛି ନ୍ୟାସନାଲ୍ ନ୍ୟୁଜ୍ ହଉ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ରେ, ତ ସେଟା ଆମକୁ ଦରକାର ହବ। ତ ଏଇଟା କେତେ ଦିନ ଭିତରେ ଆମକୁ ପଢ଼ିବାକୁ ପଡ଼ିବ, 1 ଇୟର, ଗୋଟିଏ ବର୍ଷର କରେଣ୍ଟ ଆଫେୟାର ଆମକୁ ପଢ଼ିବାକୁ ପଡ଼ିବ। ତ ତୁମ କୋଶ୍ଚିନ୍ ରହୁଛି, ସାର୍ ଏଇଟା କୋଉଠି ପଢ଼ିବା, ତୁମକୁ କହିଛି ଗୋଟିଏ ମାତ୍ର ବହି, ସେ ହେଲା ଭିଜନ ଆଇଏସ୍ର ମନ୍ଥଲି କରେଣ୍ଟ ଆଫେୟାର। ମୋ ପିଲା କୁରୁକ୍ଷେତ୍ର ପଢୁଛନ୍ତି କିମ୍ବା କିଛି ଅଲଗା ମାନେ ଇନସେଟ୍ ପଢୁଛନ୍ତି ବା କୋଉ ଟପିକ ପଢୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତଙ୍କର ସମାନ, କିନ୍ତୁ ଭିଜନ ଆଇଏଏସ୍ ମୁଁ ତୁମମାନଙ୍କୁ ରେକମେଣ୍ଡେସନ୍ କରିଛି। ଓକେ, ସେକେଣ୍ଡ ହେଉଛି କ'ଣ, ହିଷ୍ଟ୍ରି ଅଫ୍ ଇଣ୍ଡିଆ ନେସନାଲ, ଇଣ୍ଡିଆନ୍ ନେସନାଲ୍ ମୁଭମେଣ୍ଟ। ହିଷ୍ଟ୍ରି ଅଫ୍ ଇଣ୍ଡିଆ କହିଲେ କାହାକୁ ବୁଝିବା, ଏଠି ବୋଥ ତୁମମାନଙ୍କୁ କୁହାଯାଉଛି ଯେ ଆନିସେଣ୍ଟ ହିଷ୍ଟ୍ରି, ମିଡ଼ିଆଭାଲ ହିଷ୍ଟ୍ରି, ମଡର୍ଣ୍ଣ ହିଷ୍ଟ୍ରି, ତିନୋଟି ଜିନିଷ ପଡ଼ିବା। ତା ସହିତ ଇଣ୍ଡିଆନ୍ ନେସନାଲ୍ ମୁଭମେଣ୍ଟ, ତାପରେ ତୁମେ ଯୋଉଟା ଇଂରେଜ ମାନଙ୍କ କଥା କହୁଛି, ସୁଫି ମୁଭମେଣ୍ଟ ହଉ, ଭକ୍ତି ମୁଭମେଣ୍ଟ ହଉ, ସିପାହୀ ବିଦ୍ରୋହ ହଉ, ଏ ଯୋଉ ଟପିକ ସବୁ ମୁଭମେଣ୍ଟ ସବୁ ଅଛି, ଏଗୁଡ଼ା ସବୁ ତୁମମାନଙ୍କୁ ଦରକାର। ତା ସହିତ ଯେ ମଡର୍ଣ୍ଣ ଆଉ ଆନିସେଣ୍ଟର ୱେଟେଜ ଟିକେ କମ୍ ଥାଏ, ତୁମକୁ ଏଟାକୁ ମଧ୍ୟ କଭର୍ ଅପ୍ କରିବାକୁ ପଡ଼ିବ। ଭେରି ଇମ୍ପୋର୍ଟାଣ୍ଟ ହେଉଛି ମଡର୍ଣ୍ଣ ହିଷ୍ଟ୍ରି, ଭେରି ଇମ୍ପୋର୍ଟାଣ୍ଟ ହେଉଛି ମଡର୍ଣ୍ଣ ହିଷ୍ଟ୍ରି। ତାପରେ ଆସିଲା ହେଉଛି ତୃତୀୟ ହେଉଛି କ'ଣ, ହିଷ୍ଟ୍ରି ଅଫ୍ ଓଡ଼ିଶା ଆଉ ଓଡ଼ିଆ ନେସନାଲିଜିମ୍। ତ ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର ମଧ୍ୟ ଆନିସେଣ୍ଟ ହିଷ୍ଟ୍ରି ଅଛି, ଓଡ଼ିଶାର ମଧ୍ୟ ମଡର୍ଣ୍ଣ ହିଷ୍ଟ୍ରି ଅଛି, ଓଡ଼ିଶାର ମଧ୍ୟ କୋଉ ହିଷ୍ଟ୍ରି ଅଛି ନା, ଏମାନଙ୍କର ମିଡ଼ିଆଭାଲ ହିଷ୍ଟ୍ରି ଅଛି। ତା ସହିତ ନେସନାଲିଜିମ୍, ଯାହାକୁ ଆମେ କହିଥାଉ ଜାତୀୟତାବାଦ।
ଓଡ଼ିଶାର ସୃଷ୍ଟି ହେଇଛି କେମିତି, ଓଡ଼ିଶା ଓଡ଼ିଶାବାସୀ ଏକତ୍ରିତ ହେଇଥିଲେ କେମିତି, ଓଡ଼ିଶା ଓଡ଼ିଶାକୁ ନେଇକି କୋଶ୍ଚିନ୍ ସବୁ ଆସିଥାଏ ଯାହାକୁ ଜାତୀୟତାବାଦ ବୋଲି କୁହାଯାଏ। ଓଡ଼ିଶାକୁ ଓଡ଼ିଶାର ଯୋଉ ଭାତୃତ୍ୱ ଭାବ ଯୋଉ ଆମର ଅଛି ୟାକୁ ନେଇକି କୋଶ୍ଚିନ୍ ଆସିଥାଏ। ଓଡ଼ିଶା ଆଉ ଇଣ୍ଡିଆର ଜିଓଗ୍ରାଫି ଯାହାକୁ ଆମେ କହିଥାଉ ଫିଜିକାଲ ସୋସିଆଲ ଇକୋନୋମିକାଲ, ଯୋଉଟାକି ୱାର୍ଲଡ ତା ସହିତ ଇଣ୍ଡିଆ ଆଣ୍ଡ ୱାର୍ଲଡ ଜିଓଗ୍ରାଫି ମଧ୍ୟ ପଢିବାକୁ ପଡିବ। ପଲିଟିକାଲ, ଓଡ଼ିଶାର ପଲିଟିକାଲ ସିଷ୍ଟମ ମଧ୍ୟ ପଚାରେ ନାହିଁ, କେବଳ ଇଣ୍ଡିଆର କ'ଣ ନା ଗଭର୍ଣ୍ଣମେଣ୍ଟ ଅଫ କନଷ୍ଟିଟ୍ୟୁସନ, ଆମର ପଲିଟିକାଲ ସିଷ୍ଟମ, ପଞ୍ଚାୟତରାଜ ଆଉ ଏସବୁ ଜିନିଷ ଯୋଉଟାକି ଆମେ ସାଧାରଣତଃ ଯୋଉ କହୁଛେ, ଧର ଡିପିଏସ୍ସି ରହିଲା, ଫଣ୍ଡାମେଣ୍ଟାଲ ରାଇଟ ରହିଲା, ଫଣ୍ଡାମେଣ୍ଟାଲ ଡ୍ୟୁଟି, ପ୍ରେସିଡେଣ୍ଟ, ଲୋକସଭା, ରାଜ୍ୟସଭା, ଏସବୁ ଜିନିଷ ତୁମର ହଉଛି କି ସେ ନା ଆଜି ପଲିଟି ପାର୍ଟରେ ପବ୍ଲିକ। ହଁ, ହଉଛି ପଲିସି, ମାନେ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ପଲିସି ସବୁ ଆଣୁଛନ୍ତି, ରାଇଟ ଇସ୍ୟୁ ସବୁ କରେଣ୍ଟ ରିଲେଟେଡ କ୍ୱେଶ୍ଚିନ୍ ଆସିବ, ଯୋଉଟାକି ଭିଜନ ଆଇଏଏସ୍ କହିର ଯୋଉ କରେଣ୍ଟ ଆଫେୟାର ତୁମେ ପଢିବ ସେଗୁଡ଼ ତୁମେ ପାଇଯିବ। ଇକୋନୋମିକ୍ସ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ, ତା ସହିତ ପଭର୍ଟି, ତାପରେ ତୁମର ଯୋଉ ମାନେ ଇକୋନୋମିରେ ଯୋଉଟାକି ତୁମର ଯେମିତି ଜିଡିପି, ଜିଡିପି ରିଲେଟେଡ କ୍ୱେଶ୍ଚିନ୍ ଆସେ, ବା ତୁମମାନଙ୍କର ଦାରିଦ୍ରତା ଆସିଲା, ତୁମର ଇଏ ଆସିଲା କି ସେ ନା, ତୁମର ବିଭିନ୍ନ ପ୍ରକାର ମାନେ ପ୍ଲାନିଂ, ଯେମିତି 5 ଇୟର ପ୍ଲାନ ରହିଲା ତୁମମାନଙ୍କର, ଏମିତି ଯୋଉ ମାନେ ଇକୋନୋମିର ମାନେ ଇଚ୍ ଆଣ୍ଡ ଏଭ୍ରି ଜିନିଷ ତୁମମାନଙ୍କ ପାଇଁ ଦରକାର। ଇକୋନୋମିଟା ସାଧାରଣତଃ ଯେମିତି ତୁମର ବଜେଟ୍ ଆସୁଛି, ଯୋଉଟା କି ତୁମମାନଙ୍କର ପ୍ଲାନିଂ ଆସୁଛି, ତ ଏଗୁଡ଼ା ବି ତୁମମାନଙ୍କ ପାଇଁ ଦରକାର। ତ ତୁମକୁ ଏହାକୁ କେମିତି କଭର୍ ଅପ୍ କରିବାକୁ ପଡିବ, ଷ୍ଟାଟିକର ବହି ବି ପଢିବାକୁ ପଡିବ, ତା ସହିତ କରେଣ୍ଟ ସହିତ ଆଟାଚ୍ ହେବାକୁ ପଡିବ, କାହିଁକି ନା ଇକୋନୋମିର ବେଶୀ କ୍ୱେଶ୍ଚିନ୍ କରେଣ୍ଟ ଉପରେ ହିଁ ଆସିଥାଏ, ବେଶୀ କ୍ୱେଶ୍ଚିନ୍ କରେଣ୍ଟ ଉପରେ ଆସିଥାଏ। ଜେନେରାଲ ଇସ୍ୟୁ ଅଫ୍ ଏନ୍ଭାରନମେଣ୍ଟ, ତ ସାଧାରଣତଃ ଏଇଟା ପିଓର କରେଣ୍ଟ ଆଫେୟାର କ୍ୱେଶ୍ଚିନ୍, ଆମେ ବାୟୋଡାଇଭର୍ସିଟି ଦେଖ, କ୍ଲାଇମେଟ ଚେଞ୍ଜେସ ଦେଖ, ଏ ସମସ୍ତ ଟପିକ ଗୁଡା କରେଣ୍ଟ ସହିତ ରିଲେଟେଡ। ତାର ଯଦି ଆମେ ଦେଖିବା, ଯଦି 100% ଯଦି ଆମେ ପ୍ରିଲିମର କ୍ୱେଶ୍ଚିନ୍ ଧରିବା, ସେଥିରୁ ମ୍ୟାକ୍ସିମମ କ୍ୱେଶ୍ଚିନ୍ ତୁମର 40% କରେଣ୍ଟ ସହିତ ରିଲେଟେଡ୍ ଥାଏ, କରେଣ୍ଟ ସହିତ ରିଲେଟେଡ୍ ଥାଏ। ତାହେଲେ ତୁମକୁ ମଧ୍ୟ ଯେତେବେଳେ ପଢୁଛ କୌଣସି ଟପିକକୁ, କରେଣ୍ଟକୁ ବେସ୍ କରି ତାକୁ ପ୍ରିପାରେସନ କର। ଆଉ ଗୋଟେ ଆସିଲା ଜେନେରାଲ ସାଇନ୍ସ, ଜେନେରାଲ ସାଇନ୍ସ ଅର୍ଥ ଇଏ ମଧ୍ୟ କରେଣ୍ଟ ରିଲେଟେଡ୍ ବସିଥାଏ, କରେଣ୍ଟ ରିଲେଟେଡ୍ ହିଁ ଥାଏ। ତୁମମାନଙ୍କ ସାଧାରଣତଃ ବାୟୋଲୋଜି ଉପରେ କିଛି କ୍ୱେଶ୍ଚିନ୍ ଆସେ, ଫିଜିକ୍ସ କେମିଷ୍ଟ୍ରି ଉପରେ ଏତେ କ୍ୱେଶ୍ଚିନ୍ ଆସେ ନା, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ବାୟୋଲୋଜି ଉପରେ ହୁଏ। ଆଉ ତା ସହିତ କରେଣ୍ଟ ରିଲେଟେଡ୍ କିଛି ଯଦି ଇସ୍ୟୁ ହେଉଛି ସାଇନ୍ସ ରିଲେଟେଡ୍, ତାହା ତୁମକୁ ପଚାରେ। ତାହେଲେ ଓଭରଅଲ୍ ଆମେ ଦେଖିଲେ ଏ ଯୋଉ ଟପିକରୁ କୋଉ ଜିନିଷ ଆମକୁ ଇମ୍ପୋର୍ଟାଣ୍ଟ, ପ୍ରଥମ ହେଉଛି କରେଣ୍ଟ ଆଫେୟାର, ଦ୍ୱିତୀୟ ହେଉଛି ପଲିଟି, ତୃତୀୟ ହେଉଛି ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ସ। ତ ଏଇଗୁଡ଼ା ହେଇ 5ଟି ଜିନିଷ ତୁମମାନଙ୍କୁ ଦରକାର। ତା ସହିତ ତୁମର ଯେମିତି ରହିଲା ଜେନେରାଲ ଇସ୍ୟୁ ଅଫ୍ କେସ୍, ଏନ୍ଭାରନମେଣ୍ଟ, ବାୟୋଡାଇଭର୍ସିଟି, ଏଟା ତୁମେ କରେଣ୍ଟ ଆଫେୟାର ପାଇଯିବ, ଜେନେରାଲ ସାଇନ୍ସ ତୁମେ କରେଣ୍ଟ ଆଫେୟାର ପାଇଯିବ। ତାର ତ ତୁମକୁ ଏଇଠି ଫୋକସ୍ କରିବାକୁ ପଡିବ, ନା ମୋତେ ଏଭ୍ରି ଡେ କରେଣ୍ଟ ଆଫେୟାର ପଢିବାକୁ ପଡିବ। ଆଉ ଯେଉଁମାନେ କରେଣ୍ଟ ଆଫେୟାର ନ ପଢୁଛ, ଡାଇରେକ୍ଟ ମନ୍ଥଲି ମାଗାଜିନ୍ ପଢିପାରିବ, କିଛି ଅସୁବିଧା ନାହିଁ। ତା ଅର୍ଥ ତୁମକୁ ଏଇଭଳି ପ୍ରିପାରେସନ ହେବାକୁ ପଡିବ। ତା ସହିତ ଓଡ଼ିଶା ରିଲେଟେଡ୍ରେ କେବଳ 2ଟି ଜିନିଷ ଦରକାର, ଗୋଟେ ହେଲା ଓଡ଼ିଶା ହିଷ୍ଟ୍ରି, ଆଉ ଗୋଟେ ହେଲା ଓଡ଼ିଶା ଜିଓଗ୍ରାଫି। ଆ ଉପରେ ତୁମର କେତେଟା କ୍ୱେଶ୍ଚିନ୍ ଆସିଥାଏ ନା 100ଟା କ୍ୱେଶ୍ଚିନ୍ ଥାଏ, ପ୍ରତ୍ୟେକ କ୍ୱେଶ୍ଚିନ୍ର ମୂଲ୍ୟ 2 ମାର୍କ ଲେଖା, ଟୋଟାଲ ହେଉଛି 200 ମାର୍କ। ଯଦି ତୁମେ ଏଥିରେ 100 ରେ 110 ଭିତରେ ରଖୁଛ, ତାହେଲେ କ୍ୱାଲିଫାଏ ହେବାର ଚାନ୍ସେସ 95% ଥାଏ। ଓକେ, ତ ତୁମକୁ ଆଟଲିଷ୍ଟ 60% ସ୍କୋର କରିବାର ଟାର୍ଗେଟ ନିଅ, ଅଟୋମେଟିକ ଏ ଜିନିଷଟା ହେଇଯିବ। ନେକ୍ସଟ ପଏଣ୍ଟ, ନେକ୍ସଟ ପଏଣ୍ଟ ହେଉଛି କ'ଣ ନା, ତୁମମାନଙ୍କର ପେପର 2, ଯୋଉଟାକି ସିସାଟ ପେପର କୁହାଯାଏ, ଓନ୍ଲି ଫର କ୍ୱାଲିଫାଇ, ଯେମିତି ତୁମର ଆସିଲା କମ୍ପ୍ରେସନ, ଯୋଉଟା ଇଂଲିଶର କମ୍ପ୍ରେସନ ଥାଏ ଏଇ ଜିନିଷ। ତାପରେ ଆସିଲା ତୁମର କ'ଣ, ସାଧାରଣତଃ ଏଇ ଯୋଉ ଟପିକ ସବୁ ତୁମମାନଙ୍କୁ ଯୋଉ ଦେଇଛି, ମୁଁ ଆର ଡେସ୍କ୍ରାଇବ ନ କରି ଡାଇରେକ୍ଟ କହିଦେଉଛି କ'ଣ, ଗୋଟିଏ ହେଉଛି ତୁମମାନଙ୍କର ମ୍ୟାଥ, ଯୋଉ ଜିନିଷ ଆମେ କୌଣସି କମ୍ପିଟେଟିଭ ଏକ୍ସାମ ପାଇଁ କରୁଛେ, ସେଇ ନମ୍ବର ସିଷ୍ଟମ, ସେଇ ସିମ୍ପ୍ଲିଫିକେସନ, କ୍ଲାସ୍ 10th ଲେବୁଲର, ତା ସହିତ ରିଜନିଂ, ରିଜନିଂ ତ ସେଇ ସେଇ ଜିନିଷ ଯୋଉ ଜିନିଷ ଆମେ ପଢୁଛେ ରିଜନିଂରେ, ଯେମିତି ଭର୍ବାଲ ରିଜନିଂ, ନନ୍ ଭର୍ବାଲ ରିଜନିଂ। ତା ସହିତ ତୁମକୁ ଆଉ କ'ଣ ରଖିବାକୁ ପଡିବ ନା ଇଂଲିଶ, ଇଂଲିଶର ଗ୍ରାମାର ରିଲେଟେଡ୍ କ୍ୱେଶ୍ଚିନ୍ ନଥାଏ, କେବଳ ପ୍ୟାସେଜ, ବଡ଼ ବଡ଼ ପ୍ୟାସେଜ ଦେଇଥାଏ, ଓନ୍ଲି ପ୍ୟାସେଜ। ତାକୁ ଛାଡ଼ିଲା ପରେ ଆଉ ଗୋଟେ ହେଲା ଡିଆଇ, ଯୋଉଟାକି ଟେବୁଲ ହଉ, ବାରଗ୍ରାଫ ହଉ, ଚାର୍ଟ ବାଲ୍ ହଉ, ତୁମକୁ ଡିଆଇ ଦେଇଥାଏ, ଡାଟା ଏଣ୍ଟ୍ରି। ଯୋଉଟା ଏ 4ଟି ଭାଗରୁ ତୁମକୁ କ୍ୱେଶ୍ଚିନ୍ ଆସେ, ଏଟା ହଉଛି ଗୋଟେ କ୍ୱାଲିଫାଇଂ ପେପର, ତୁମକୁ ଏଥିରେ 33% ରଖିଲେ ତୁମର ସ୍କୋର ହେଇଯିବ। ଆଉ ଥରେ କହିଦେଉଛି, ମ୍ୟାଥ 10th ଲେବୁଲ ପର୍ଯ୍ୟନ୍ତ ଆସିବ, ତମର ଇଂଲିଶ ଯୋଉଟା ଅଛି ଖାଲି ପ୍ୟାସେଜ ଆସିବ, ରିଜନିଂ ଭର୍ବାଲ ରିଜନିଂ, ନନ୍ ଭର୍ବାଲ ରିଜନିଂ, ତା ସହିତ ଡିଆଇ। ଏତିକି ଜିନିଷ ତୁମେ ଯଦି ପ୍ରିପାରେସନ କରୁଛ, ତାହେଲେ ଭଲ ଗୋଟେ ସ୍କୋର ତୁମେ କରିପାରିବ। ମନେ ରଖିଲେ ପ୍ରିଲିମଟା ମେନ୍ ଠାରୁ ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ସାରା ପିଲା ପ୍ରିଲିମ୍ କୁ ହାଲକେଇକି ନିଅନ୍ତି, କିନ୍ତୁ ପ୍ରିଲିମ୍ ଟା ହାଲକେଇକି ନବନି, ପ୍ରିଲିମ୍ ଟା ସବୁବେଳେ ଇମ୍ପୋର୍ଟାଣ୍ଟ, କାହିଁକି ନା ପ୍ରିଲିମ୍ ରେ କ୍ଲିୟର କଲେ ହିଁ ତମେ ମେନ୍ ବୁଝିବ। ଆଉ ଗୋଟେ ଜିନିଷ ମନେ ରଖ, ଯେତେବେଳେ ତମେ ପ୍ରିଲିମ୍ ପାଇଁ ପ୍ରିପାରେସନ କରୁଛ, ଆଟ୍ ଏ ଟାଇମ୍ ମେନ୍ ପାଇଁ ମଧ୍ୟ ପ୍ରିପାରେସନ କର, କାହିଁକି ନା ମେନ୍ ପାଇଁ ପ୍ରିପାରେସନ କଲେ ପ୍ରିଲିମ୍ ଟା ସହଜ ହେଇଯିବ। ଇଏ ଥିଲା ତୁମମାନଙ୍କ ସିଲାବସ୍। ଆଉ ଗୋଟେ ପଏଣ୍ଟ ମୁଁ ତୁମମାନଙ୍କୁ କହିବାକୁ ଚାହୁଁଛି, ଯଦି କୌଣସି ପିଲା ଜଏନ୍ କରିବାକୁ ଚାହୁଁଛ ବ୍ୟାଚ୍ରେ, ଆମର ଆଦିତ୍ୟ ଏକାଡେମୀ ବ୍ୟାଚ୍ରେ 2 ମିଶନ ଓପିଏସ୍ସି 2022ର ବ୍ୟାଚ୍ରେ ଜଏନ୍ କରିବ। ଆଦିତ୍ୟ ଏକାଡେମୀର ଆପ୍ଲିକେସନ୍ ଗୁଗଲ୍ ପ୍ଲେ ଷ୍ଟୋର୍ରୁ ଡାଉନଲୋଡ୍ କରିବ, ଓପିଏସ୍ସି ଓଏସ୍ ବ୍ୟାଚ୍ରେ ନ୍ୟୁ ବ୍ୟାଚ୍ରେ ଜଏନ୍ କରିବ। ପ୍ରାଇସ୍ ହେଉଛି 2999। ଓନ୍ଲି ତୁମମାନଙ୍କର ବହୁତ କମ୍ କ୍ଲାସ୍ ହେଇଛି ମିଶନ ଓଏସ୍ 2022 2024ର ବ୍ୟାଚ୍ରେ। ତୁମେ ଦେଖିପାରୁଥିବ କେବଳ ଆରମ୍ଭ ହେଇଛି ତୁମର କେଉଁ ଟପିକ୍ଟା, ନା ଆରମ୍ଭ ହେଇଛି ଇକୋନୋମିକ୍ସ ହେଇଛି, ପଲିଟି ହେଇଛି, କିନ୍ତୁ ପଲିଟିଟା ଅପଲୋଡ୍ ହେଇନି। ଯଦି ଯେଉଁମାନେ ଚାହୁଁଛ ଜଏନ୍ କରିବା ପାଇଁ ଇମିଡିଏଟଲି ଜଏନ୍ କର, କାହିଁକି ନା ତୁମମାନଙ୍କର ସିଲାବସ୍ ଡିସେମ୍ବର ମାସ ଭିତରେ ସରିଯିବ। ଡିସେମ୍ବର ମାସ ଭିତରେ ସରିଲେ ଆଉ ଥରେ ତୁମର ରିଭିଜନ ହେବ, କାହିଁକି ନା ତୁମମାନଙ୍କର ଡ୍ୟୁରେସନ୍ ହେଉଛି 2 ବର୍ଷ। 2999 ଟଙ୍କା ଦେଇ ଆଡମିସନ୍ କରିବ, 2 ବର୍ଷ ଭ୍ୟାଲିଡିଟି ପାଇବ, ଯେଉଁଥିରେ ସମସ୍ତ ବେନିଫିଟ ତୁମକୁ ଦିଆଯିବ। ପ୍ରିଭିଅସ୍ ଇୟର କୋଶ୍ଚିନ୍ ପାଇବ, ପ୍ରାକ୍ଟିସ୍ ସେଟ୍ ପାଇବ, ଆଉ ଜିଏସ୍ ମାନେ ସମସ୍ତ ଟପିକ୍ ଦିଆଯିବ, ପ୍ରିଲିମ୍ ମେନ୍ ଆଉ ଇଣ୍ଟରଭ୍ୟୁ ପାଇଁ। ତା ସହିତ ଏନି ଟାଇମ୍ ଡାଉଟ୍ ହେଲେ ମୋତେ ତୁମେ କଣ୍ଟାକ୍ଟ କରିପାରିବ। ମୋ କଣ୍ଟାକ୍ଟ ନମ୍ବର ହେଉଛି 9997953590, ଯେଉଁଟାକି ବୋଥ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜ୍ରେ, ବୋଥ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜ୍ରେ ଏଠି ପଢ଼ାଯାଏ। ଓଡ଼ିଆର ନୋଟ୍ ବି ଦିଆଯାଏ, ଇଂଲିଶର ମଧ୍ୟ ନୋଟ୍ ଦିଆଯାଏ, ଅଲଗା ଅଲଗା, କିନ୍ତୁ ପଢ଼ା ହେଲା ବେଳେ ଦୁଇଟାକୁ ଆଟ୍ ଏ ଟାଇମ୍ ପଢ଼ାଯାଏ। ଯେଉଁମାନେ ଚାହିଁବ ଡେମୋ କ୍ଲାସ୍ ନେବା ପାଇଁ, ଗୋଟେ ପଲିଟର ମୁଁ ଡେମୋ କ୍ଲାସ୍ ଆଜି ଅପଲୋଡ୍ କରିଛି, ତୁମେ ଦେଖିପାରିବ, ଯେଉଁଟାକି ବୋଥ ଓଡ଼ିଆ ଆଉ ଇଂଲିଶକୁ ଏମିତି ମୁଁ ମିଶେଇକିରି ପଢ଼ାଉଛି। ଓକେ, ତ ଥ୍ୟାଙ୍କ ୟୁ ଷ୍ଟୁଡେଣ୍ଟ।